ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମକର ରାଶି। ମକର ରାଶି ଲୋକମାନଙ୍କର ଏଇ ନଭେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମକର ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ବ୍ୟବସାୟ ଏବଂ ବୃତ୍ତିଗତ ଜୀବନ କେମିତି କଟିବ ଏଇ ନଭେମ୍ବର ମାସରେ। ଯଦି ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ମାସ ଏହା ପାଇଁ ଭଲ ରହିବ। ଏହି ମାସରେ ଆପଣଙ୍କ ଦ୍ୱାରା କରାଯାଇଥିବା କୌଣସି ଯୁକ୍ତି ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହେବ। ବଜାରରେ ଆପଣଙ୍କର ମୃଦୁ ପ୍ରକୃତି ହେତୁ ସମସ୍ତେ ଆପଣଙ୍କ ଉପରେ ଖୁସି ହେବେ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣ ଏହି ମାସରେ ଏପରି ଅନେକ ସୁଯୋଗ ପାଇବେ, ଯାହା ଭବିଷ୍ୟତକୁ ଉଜ୍ଜଳ କରିପାରେ। ସରକାରୀ କର୍ମଚାରୀମାନେ ନିଜ ପାଇଁ କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରିବେ, ଯେଉଁଥିରେ ସେମାନେ ସଫଳତା ପାଇବେ। ଘରୋଇ କ୍ଷେତ୍ରର କର୍ମଚାରୀମାନେ ନିଜ ପାଇଁ ଏକ ନୂତନ ଚାକିରି ଖୋଜିବାକୁ ଚେଷ୍ଟା କରିବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ନିଜ ପାଇଁ ସେହି କ୍ଷେତ୍ରଗୁଡ଼ିକୁ ବାଛିବେ, ଯାହା ଭବିଷ୍ୟତରେ ଫଳପ୍ରଦ ହେବ। କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସେମାନେ ପ୍ରାଚୀନମାନଙ୍କ ସହିତ ପରାମର୍ଶ କରିବେ। ଯଦି ଆପଣ ବର୍ତ୍ତମାନ କଲେଜରେ ପଢ଼ୁଛନ୍ତି, ତେବେ ଆପଣଙ୍କର ସହପାଠୀମାନେ ଆପଣଙ୍କ ବିରୁଦ୍ଧରେ ଘୃଣା ଭାବନା ରଖିବେ। ସେମାନେ ଆପଣଙ୍କର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ। କିନ୍ତୁ କୌଣସି ପ୍ରକାର ବିତର୍କରୁ ନିଜକୁ ଟିକେ ଦୂରେଇ ରଖନ୍ତୁ, ନହେଲେ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଇଞ୍ଜିନିୟର ଛାତ୍ରମାନେ ନିଜ ପାଇଁ ନୂତନ ପରିଣାମ ପ୍ରସ୍ତାବ କରିବେ, ଯାହା ଶୀଘ୍ର ଫଳାଫଳ ଦେବ। ଏହି ମାସରେ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ନିରାଶ ହୋଇପାରନ୍ତି। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ପ୍ରେମ ଜୀବନ ପାଇଁ ଏହି ମାସ ଉପଭୋଗ୍ୟ ହେବ ଏବଂ ଆପଣ ନିଜ ସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ସେମାନଙ୍କ ପାଇଁ କିଛି ନୂଆ ଚେଷ୍ଟା କରିବେ। ମାସ ଶେଷରେ ଦୁହିଁଙ୍କର କିଛି ସ୍ମରଣ ନିବୃତ୍ତ ରହିବ ବୋଲି ଆଶା କରାଯାଉଛି। ଯେଉଁମାନେ ପୂର୍ବରୁ କାହା ସହିତ ସମ୍ପର୍କରେ ଅଛନ୍ତି ବା ରଖିଛନ୍ତି, ସେମାନେ ନିଜ ସାଥୀଙ୍କଠାରୁ କିଛି ଭଲ ଖବର ପାଇପାରନ୍ତି। ଯଦି ଆପଣଙ୍କର ବିବାହର କଥାବାର୍ତ୍ତା ଚାଲିଛି, ତେବେ ଏହା ଆଗକୁ ଯାଇପାରେ ଏବଂ ଏହି ମାସରେ ସମ୍ପର୍କ ଦୃଢ଼ ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ କୌଣସି ଶୀଘ୍ର ଏଡ଼ାନ୍ତୁ ଏବଂ କିଛି ଅଧିକ କରନ୍ତୁ ନାହିଁ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଅସ୍ଥିର ହେବ। ଆପଣ ଶାରୀରିକ ଭାବରେ ଫିଟ୍ ହେବେ, କିନ୍ତୁ ମାନସିକ ସ୍ତରରେ ଆପଣ ଚାପଗ୍ରସ୍ତ ହେବେ। ଏହି ସମୟରେ ଆପଣ ମଧ୍ୟଭାଗ ପ୍ରବଣ ହୋଇପାରିବେ। ଏପରି ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣ କରନ୍ତୁ ଏବଂ ନିଜର କ୍ରୋଧକୁ ଟିକେ ବଢ଼ିବାକୁ ଦିଅନ୍ତୁ ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।